ନମସ୍କାର, ମୁଁ ଆପଣଙ୍କର ଦୀପକ ଚକ୍ରବର୍ତ୍ତୀ। ଚକ୍ରବର୍ତ୍ତୀ ଏଣ୍ଟରଟେନ୍ ଜୋନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା କିଛି ଐତିହାସିକ ରହସ୍ୟମୟ କଥା ନରେନ୍ଦ୍ର ପୁଷ୍କରିଣୀ ବିଷୟରେ। ନରେନ୍ଦ୍ର ପୁଷ୍କରିଣୀଟି ନରେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଇତିହାସର ପୃଷ୍ଠାକୁ ଓଲଟାଇଲେ ଜଣାପଡ଼େ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟର କଥା। ସେତେବେଳେ ଗଜପତି କପିଳେନ୍ଦ୍ର ଦେବଙ୍କ କନିଷ୍ଠ ଭ୍ରାତା ବୀର ନରେନ୍ଦ୍ର ଦେବ ମାତୃଭୂମି ସେବାରେ ନିଜକୁ ପ୍ରାଣବଳି ଦେଇଥିଲେ। ବୀର ନରେନ୍ଦ୍ର ଦେବଙ୍କ ମୃତ୍ୟୁ ପରେ ତାଙ୍କ ଧର୍ମପତ୍ନୀ କାଳନ୍ଦୀ ଦେବୀ ନିକଟସ୍ଥ ଏକ ବଗିଚାରେ ବାସ କରୁଥିଲେ ଏବଂ କାଳନ୍ଦୀ ଦେବୀ ଶିବ ଓ କୃଷ୍ଣଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିବାରୁ ସେହିଠାରେ ଭକ୍ତିର ସହ ଶିବ ଓ କୃଷ୍ଣଙ୍କୁ ପୂଜା କରୁଥିଲେ। କାଳନ୍ଦୀ ଦେବୀଙ୍କ ଧର୍ମଗୁରୁ ଗୋବିନ୍ଦ ଦାସ କିଛି ବୋଇତାଳୁ ମଞ୍ଜି ଦେଇଥିଲେ। ସେହି ମଞ୍ଜିକୁ ନେଇ ସେ ବୋଇତାଳୁ ଚାଷ ଆରମ୍ଭ କରିଥିଲେ। ସେହି ବୋଇତାଳୁ ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ତିଆରିରେ ବ୍ୟବହୃତ ହେଉଥିଲା। ଧୀରେ ଧୀରେ ଏହି କଥାଟି ଗଜପତି କପିଳେନ୍ଦ୍ର ଦେବଙ୍କ କର୍ଣ୍ଣଗୋଚର ହେଲା। ଏ କଥା ଶୁଣି ଗଜପତି କପିଳେନ୍ଦ୍ର ଦେବ ତୁରନ୍ତ କାଳନ୍ଦୀ ମହାଦେବୀଙ୍କୁ ସାକ୍ଷାତ କରିବାକୁ ମନସ୍ଥ କଲେ। ଗଜପତି ମହାରାଜ କାଳନ୍ଦୀ ଦେବୀଙ୍କୁ ସାକ୍ଷାତ କରିବା ସମୟରେ କାଳନ୍ଦୀ ମହାଦେବୀଙ୍କ ଗୁରୁ ଗୋବିନ୍ଦ ଦାସ ରାଜାଙ୍କୁ ଏକ ବଡ଼ ପୁଷ୍କରିଣୀର ନିର୍ମାଣ ନିମନ୍ତେ ଅନୁରୋଧ କରିଥିଲେ। ଗୁରୁ ଗୋବିନ୍ଦ ଦାସଙ୍କ ଅନୁରୋଧ ରକ୍ଷା ନିମନ୍ତେ ଗଜପତି କପିଳେନ୍ଦ୍ର ଦେବଙ୍କ କନିଷ୍ଠ ଭ୍ରାତା ନରେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ ପୁଷ୍କରିଣୀକୁ ନରେନ୍ଦ୍ର ପୁଷ୍କରିଣୀ ନାମରେ ନାମିତ କରିଥିଲେ। ଗଜପତି କପିଳେନ୍ଦ୍ର ଦେବଙ୍କର ସାନ ଭାଇ ନରେନ୍ଦ୍ର ଦେବଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ପୋଖରୀର ନାମ ରଖାଯାଇଛି ନରେନ୍ଦ୍ର ପୁଷ୍କରିଣୀ। ଏହିଠାରେ ମହାପ୍ରଭୁ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବର୍ଷକୁ ଥରେ ମହାପ୍ରଭୁ ଏହିଠାରେ ଜଳକ୍ରୀଡ଼ା କରିଥାନ୍ତି। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଜଗତର ନାଥ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହିଠାରେ ଚନ୍ଦନ ଯାତ୍ରା 21 ଦିନ ଧରି ପାଳିତ ହୋଇଥାଏ। ମହାପ୍ରଭୁ ଦୁଇ ପତ୍ନୀଙ୍କୁ ସାଙ୍ଗରେ ଧରି ଚାପ ଖେଳିଥାନ୍ତି। 21 ଦିନରେ ମହାପ୍ରଭୁ 84 ଥର ପରିକ୍ରମା କରିଥାନ୍ତି। ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ମା ସରସ୍ୱତୀ ଏବଂ ଦକ୍ଷିଣ ପାର୍ଶ୍ୱରେ ମାତା ଲକ୍ଷ୍ମୀ ବିରାଜମାନ କରି ଜଳକ୍ରୀଡ଼ା କରିଥାନ୍ତି। ସେଥିପାଇଁ ପୁରାଣରେ ବର୍ଣ୍ଣିତ ଅଛି, ଦୋଳେଶ୍ଚ ଦୋଳଗୋବିନ୍ଦଂ ଚାପେଶ୍ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ମହାପ୍ରଭୁଙ୍କ ଜଳକ୍ରୀଡ଼ା 21 ଦିନ ଧରି ଦର୍ଶନ କଲେ କୋଟି ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଆହୁରି ବି ଭକ୍ତିଭରା କଣ୍ଠରେ ଶୁଣିବାକୁ ମିଳେ, 100ଟି ଗଙ୍ଗାର ମିଳନ ଯୋଉଠି, ନରେନ୍ଦ୍ର ପୋଖରୀ ସିଏ। 100 ଶଙ୍ଖଚକ୍ର ହଜିଛି ଯେଉଁଠି, ଶଙ୍ଖକ୍ଷେତ୍ର ପୁରୀ ସିଏ। ସେଥିପାଇଁ ପୁରାଣରେ ବର୍ଣ୍ଣିତ ଅଛି, ମହୋଦଧିରେ ବୁଡ଼ ପକାଇ ନରେନ୍ଦ୍ର ପୋଖରୀରେ ସ୍ନାନ କରି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ ଜନ୍ମ ଜନ୍ମର ପାପ କ୍ଷୟ ହୋଇଥାଏ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ବନ୍ଧୁ ପରିଜନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ଚକ୍ରବର୍ତ୍ତୀ ଏଣ୍ଟରଟେନ୍ ଜୋନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।